ସ୍ୱାମୀ ପାଲଟିଲା ନୃଶଂସ, କାଠ ଫାଳିଆରେ ନିର୍ମମ ଭାବେ ପିଟି ପିଟି ହତ୍ୟା କଲା ସ୍ତ୍ରୀକୁ। ପାରିବାରିକ କଳହକୁ କେନ୍ଦ୍ର କରି ଘଟିଯାଇଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡ ପଛରେ ନିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିଯୋଗ ହେଉଛି। ନୃଶଂସ ଭାବେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିବା ଘଟଣା ଛପାଇବାକୁ ଉଦ୍ୟମ କରି ଭୟଭୀତ ଅବସ୍ଥାରେ ଧରା ନ ପଡ଼ିବା ପାଇଁ ସ୍ତ୍ରୀର ମୃତଦେହକୁ ପାଖ ଜଙ୍ଗଲରେ ଫୋପାଡ଼ି ଦେଲା ସ୍ୱାମୀ। ଏହିଭଳି ଭୟଙ୍କର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ। ସୂଚନାକ୍ରମେ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଜେନା ଭକ୍ତା ଲେବର ଭାବେ କାମ କରିବା ପାଇଁ ପାରାଦ୍ୱୀପ ଅଞ୍ଚଳକୁ ଯାଇଥିଲେ। ସେଠାରୁ ଜେନା ଭକ୍ତା କେନ୍ଦ୍ରାପଡ଼ା ଜିଲ୍ଲା ଛପାଳି ଅଞ୍ଚଳର ଗୋଲାପୀ ଭକ୍ତାଙ୍କୁ ବିବାହ କରିଥିଲେ। ହେଲେ ଜେନା ଭକ୍ତାଙ୍କ କହିବା ଅନୁଯାୟୀ ଗତକାଲି ରାତ୍ରି ସମୟରେ କୌଣସି ଘରୋଇ କଥାକୁ ନେଇ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ପରେ ରାଗରେ ଏକ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ଗୋଲାପୀ ଭକ୍ତାଙ୍କ ମୃତ୍ୟୁ ହେବା ପରେ ଧରା ନ ପଡ଼ିବା ପାଇଁ ଆଜି ଭୋର ସମୟରେ ମୃତ ଶରୀରକୁ ପାଖ ଜଙ୍ଗଲରେ ନେଇ ପତ୍ର ଡାଳ ଦ୍ୱାରା ଗୋଡ଼ାଇ ରଖି ପଳାଇ ଆସିଥିଲେ। ସକାଳେ ଗ୍ରାମ ଲୋକେ ଜଙ୍ଗଲକୁ ଯିବାବେଳେ ମୃତଦେହ ଦେଖି ମରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ମରଡ଼ା ଥାନା IIC ଯୋଗେନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହତ୍ୟାକାରୀ ସ୍ୱାମୀ ଜେନା ଭକ୍ତାଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।